ଓଡ଼ିଶାର ସ୍ୱାର୍ଥ ଜନିତ ସମସ୍ୟା ଯେତେବେଳେ ଆସିଛି, ବିଜୁ ଜନତା ଦଳ ଆଗକୁ ଆସିଛି ଏବଂ ଏ ପୋଲାଭରମ୍ ପ୍ରୋଜେକ୍ଟ କିଭଳି ଭାବରେ ମାଲକାନଗିରି ଅଞ୍ଚଳ ମୋଟୁ ଅଞ୍ଚଳକୁ ସର୍ବସ୍ୱାନ୍ତ କରିବ, ଲୋକଙ୍କ ଧନଜୀବନ ହାନି ହେବ, ସେ ସମ୍ପର୍କରେ ବାରବାର ବିଜୁ ଜନତା ଦଳ ବିଭିନ୍ନ ସ୍ତରରେ ଉଠାଇଛି, ସ୍ୱର ଉଠାଇଛି। ଏବଂ ଆମେ ଆଶା କରିଥିଲୁ ଯେ ବିଗତ ଦିନରେ ଯେଉଁ ପଦକ୍ଷେପ ସବୁ ନିଆଯାଇଥିଲା ଏ କାର୍ଯ୍ୟକ୍ରମ କିଛି ରହିଯିବ, କିନ୍ତୁ ଆମେ ଦେଖୁଛୁ ନୂଆ ସରକାର ଆସିବା ପରେ, ଏଠି ମଧ୍ୟ ନୂଆ ସରକାର ଆସିଛି, ଦିଲ୍ଲୀରେ ମଧ୍ୟ ବିଜେପି ସରକାର ଅଛନ୍ତି ଏବଂ ସେ ସରକାର ଆସିବା ପରେ ଆହୁରି ଜୋରରେ ତ୍ୱରାନ୍ୱିତ ହୋଇଛି, ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହେବା ପାଇଁ ଯାଉଛି। ଆର୍ଥିକ ବ୍ୟବସ୍ଥା ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଦେଇଛନ୍ତି, ଆମେ ମଧ୍ୟ ସେଠି ଯାଇ ତାଙ୍କ ସ୍ଥାନୀୟ ଅଫିସରମାନଙ୍କ ସହିତ ଉପସ୍ଥିତିରେ ମଧ୍ୟ ଆମେ ସେ ପ୍ରୋଜେକ୍ଟ ସାଇଟ୍ ଦେଖିକରି ଆସିଲୁ, କେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ପଟରେ ମାଲକାନଗିରିର ଧନଜୀବନ ହାନି ହେବ, ବୁଡ଼ିଯିବେ ସମସ୍ତେ, ଆଜି ବର୍ଷାରେ କ'ଣ ଅବସ୍ଥା ହୋଇଛି, କିନ୍ତୁ ସେଠି ତାଙ୍କର କେମିତି ଚାଷ ଜମିକି ପାଣି ଯିବ ଆନ୍ଧ୍ରର, କିଭଳି ଭାବରେ ବିଜୁଳି ସେଠୁ ଯିବ, ତାଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ପାଣି ସେଠିକି ଯିବ, ପିଇବା ପାଣି ବ୍ୟବସ୍ଥା ହେବ, ଆମେ ମନା କରୁନୁ ଯେଉଁ କଥା ଏଠି ସୂଚନା ଦିଆଗଲା, କିନ୍ତୁ ଆମ ଲୋକଙ୍କ ଜୀବନ ଜୀବିକାକୁ ବାଜି ଲଗେଇକିରି ଏ ଜିନିଷ କରାଯିବ, ତାକୁ ବିଗତ ଦିନରେ ବିଜୁ ଜନତା ଦଳ ବିରୋଧ କରୁଛି, ଏବେ ମଧ୍ୟ ବିରୋଧ କରିବ। ଏବଂ ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହୁଁଛି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ଉଠାଇଛନ୍ତି ଯେ ଏ ପ୍ରକଳ୍ପ ସମ୍ପର୍କିତ ବର୍ତ୍ତମାନ ବିଚାରାଧୀନ ଅଛି, ଯେତେବେଳେ ସବ୍ଜୁଡ଼ିସ୍ ଅଛି କିମ୍ବା ବିଚାରାଧୀନ ଅଛି, ଏ କାର୍ଯ୍ୟକ୍ରମ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସେଠି ଚାଲିଛି ଆମେ ତ ଆଖିରେ ଦେଖିକରି ଆସିଲୁ। ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ଆମର ନେତୃବୃନ୍ଦ ଏବଂ ସାଂସଦ ଅନ୍ୟମାନେ ପ୍ରଶ୍ନ କଲେ ସେଠିକି ଅଫିସର, ସେମାନେ କହିଲେ ସେଣ୍ଟ୍ରାଲ ୱାଟର କମିଶନ ଏ ସମ୍ପର୍କରେ କିଛି ଉତ୍ତର ଦେଇପାରିବେ, ଚୁପଚାପ ରହିଲୁ, ଆମେ ନିଜେ ଦେଖିକରି ଆସିଲୁ ଯଦି ବିଚାରାଧୀନ ଅଛି। ତେଣୁ ଆମର ଅନୁରୋଧ ହେଉଛି ନିଶ୍ଚିତ ଭାବରେ ମାଲକାନଗିରିବାସୀଙ୍କ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏ ଦୃଷ୍ଟିକୋଣକୁ ଅନେଇକରି ଏ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଉ ଏବଂ ଏହାର ବିଚାର ବିମର୍ଶ ଯାହା ଯାହା ପାରାଫର୍ଣ୍ଣିଆ ଅଛି, ଡାଇରେକ୍ସନ୍ ଅଛି, ସେ ସମ୍ପର୍କରେ ପଦକ୍ଷେପ ନିଆଯାଉ, ନହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ସ୍ୱାର୍ଥ ପାଇଁ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ। ଆଜି ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆମର ଗସ୍ତ ବିଜୁ ଜନତା ଦଳର ସମସ୍ତ ସଭ୍ୟମାନେ କରିଥିଲୁ ଏବଂ ସେ ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ଆମର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ହସ୍ତାନ୍ତର କରିଛୁ ଏବଂ ଆମେ ସ୍ୱଚକ୍ଷୁରେ ଦେଖିକି ଆସିଛୁ କେଉଁଭଳି ଭାବରେ ପୋଲାଭରମ୍ର କାର୍ଯ୍ୟକ୍ରମ ଚାଲିଛି, ତା ସହିତ ସେମାନଙ୍କୁ ଫଣ୍ଡିଂର ବ୍ୟବସ୍ଥା ବି କେନ୍ଦ୍ର ସରକାର ଗତ ବଜେଟ୍ରେ 15,000 କୋଟିରେ କରିଥିଲେ ଏବଂ 12,000+ କେତେ କୋଟି ଟଙ୍କା 100 କୋଟି ନା କେତେ ସେ ରିଲିଜ୍ କରିସାରିଛନ୍ତି, 157 କୋଟି। ମୁଁ ଗୋଟେ କଥା କହିବି ଯେ ଯେଉଁ ରାଜ୍ୟ ସରକାର ଏବେ ଏଠି ଅଛନ୍ତି ସରକାର, ଗତ ଦିନରେ ବିରୋଧୀ ଦଳ ଥିଲାବେଳେ ସେମାନେ ବି କଥା ଉଠାଉଥିଲେ, ଆଜି ଯେହେତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆଦିବାସୀମାନଙ୍କର ସ୍ୱାର୍ଥ, ମୁଁ ଆଶା କରିବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଏବେ, ସେ ଆଦିବାସୀର ସ୍ୱାର୍ଥକୁ ନିଶ୍ଚିତ ଭାବରେ ନଜର ଦେବେ ଏବଂ ମାଲକାନଗିରି ଅଞ୍ଚଳ ଏବେ ଅବସ୍ଥା ଘାୟଲ ହେଲାଣି ଅଳ୍ପ ବର୍ଷାରେ, ପୋଲାଭରମ୍ ପ୍ରକଳ୍ପ ହେଲା ପରେ କ'ଣ ଅବସ୍ଥା ହେବ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ମୁଁ ସେଥିପାଇଁ ଏଇ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ଦେଖି ପଦକ୍ଷେପ ନିଅନ୍ତୁ ଏବଂ ସେ ଟ୍ରିପଲ ଇଞ୍ଜିନ୍ ଅଛି, ଟ୍ରିପଲ ଇଞ୍ଜିନ୍ କହିଲେ ଚଳେ, କାହିଁକିନା ଆନ୍ଧ୍ରପ୍ରଦେଶରେ ବି ତାଙ୍କରି ମେଣ୍ଟ ସରକାର ଚାଲିଛି, ସେ ଆଲୋଚନା କରନ୍ତୁ ଆନ୍ଧ୍ରପ୍ରଦେଶ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ, ଏବଂ ଓଡ଼ିଶାର ସ୍ୱାର୍ଥ ଯେମିତି ହାନି ନ ହେଉ ସେ ହିସାବରେ ସେ ଦୃଷ୍ଟି ଦିଅନ୍ତୁ। ମୁଁ ଖାଲି ଏତିକି ଅନୁରୋଧ କରେ।